ए होची बालेश्वर फकीर मोहन मेडिकल कॉलेज ओ हॉस्पिटल देखंतु रोगी ओ सेमानक संपर्कियो माने किभळे लंबा धाडी रे अपेक्षा करिसंती डाक्टर लेखिथिबा सबु औषध एहि निरामय केन्द्र रे मिलु नै अल्प किछि औषध मागणा औषध वितरण केन्द्र रे मिलुथिबा बळे अन्य औषध बाहर किणबाकु कुहा जाउछि ए नै असंतोष प्रकाश करिसंती रोगी ओ तांक संपर्कियो କ୍ଷୀର ପଡ଼ିଯାଇଥିଲା ତ ଦେଖେଇବାକୁ ଆସିଥିଲେ ସେ ତିନିଟା ଲେଖିଲେ ତ ଦୁଇଟା ଅଛି ଗୋଟେ ନାହିଁ ଆଭେଲେବୁଲ ନାହିଁ ତ ବାହାରୁ ଆଣିବାକୁ କହିଲେ ଆଭେଲେବୁଲ ନାହିଁ ତ ଆଭେଲେବୁଲ କରେଇବେ ଗଭର୍ଣ୍ଣମେଣ୍ଟ ସଚେତନ ହେବା ଦରକାର ଆ ପାଇଁ କିଛି ଆଣିକି ସବୁ ମେଡିସିନ ଷ୍ଟକ୍ ରଖିବେ ଦେନେ ଯେଉଁମାନେ ଆସିବେ ସେମାନେ ପାଇପାରିବେ ସୁବିଧାର ହଁ ନେଇଛି ଆଉ ଗୋଟେ ଔଷଧ ନାହିଁ ତାଙ୍କ ପାଖରେ ଆଉ ସେ କହିଲେ ଆଉ କହିଲି ସେକଡ଼ ମିଳିବ ନା ସେ କହିଲେ ସେକଡ଼ ବି ମିଳିବନି ମାନେ ତାହେଲେ କିଣିବାକୁ ପଡ଼ିବ କହିଲେ ହଁ ଏଇଟା କିଣିକି ନେଇଯିବ ମିଳୁନି କାହିଁକି ଆଉ ପଇସା ଖର୍ଚ୍ଚ କରିତେ ପଡ଼ିବ ଆଉ କ'ଣ କରିବା ଏହି ସମସ୍ୟା କେବଳ ଗୋଟିଏ ନିରାମୟ କେନ୍ଦ୍ରର ନୁହେଁ ମେଡିକାଲ ପରିସରରେ ଥିବା ତିନୋଟି କେନ୍ଦ୍ରର ସମାନ ଅବସ୍ଥା କେବଳ ସାଧାରଣ ଔଷଧକୁ ଛାଡ଼ିଦେଲେ ମେଡିକାଲରେ ନାକ ଗଳା ଓ ଆଖି ପାଇଁ ଔଷଧ ସମ୍ପୂର୍ଣ୍ଣ ମିଳୁନାହିଁ ଫଳରେ ଦୂର ଦୂରାନ୍ତରୁ ଆସୁଥିବା ରୋଗୀଟି ସମ୍ପୂର୍ଣ୍ଣ ଔଷଧ ନ ପାଇପାରି ହଇରାଣ ହରକତ ହେଉଛି ଅନ୍ୟପଟେ ମେଡିକାଲ କଲେଜ ଆଡମିନିଷ୍ଟ୍ରେଟିଭଙ୍କ ବଦଳି ଯୋଗୁଁ ଔଷଧ କିଣିବା ପ୍ରକ୍ରିୟା ଧୀମା ହୋଇଯାଉଥିବା ସଫେଇ ଦେଇଛନ୍ତି ମେଡିକାଲ ପରିଚାଳକ ସେପଟେ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି ମେଡିକାଲ ମୁଖ୍ୟ ଚିକିତ୍ସା ଅଧିକାରୀ ଆଖି ଦେଖିକି ହେଉଛୁ ପ୍ରେସ୍କ୍ରିପ୍ସନ୍ ଦେଲେ କରିଦେବାର ହେଉଛି ଔଷଧ ନେନି ଔଷଧର ହେଉଛୁ କଲେ ବାହାର ଦୁଇଟା ଆଣିବ ପ୍ରେସ୍କ୍ରିପ୍ସନ୍ ନା ଔଷଧ ଆଣିବ ଆଉ ମୁଁ ଦୁଇଟା ଦେଇ ଦେଉଛୁ ତାପରେ ମୁଁ ମାଗିଲି ଯେମିତି ସିଏ କଲା ଆଉ ନାହିଁ ବାହାର ଦିନ ଆସିବ କ'ଣ କରିବା ହେଉଛୁ ପଇସା ନାହିଁ ମୁଁ ଆଉ ବାହାରୁ କିଣିପାରିବିନି ଆଉ ଆସି ଘର କତିରୁ କିଣିବି ଆଉ ଆଜି ସକାଳେ ମୁଁ ନିଶ୍ଚୟ ମୋତେ କାଲି କଲେକ୍ଟର କହିଥିଲେ ମୁଁ ନିଜେ ଆଜି ଦୁଇଟା ଯାକ ପ୍ରେସ୍କ୍ରିପ୍ସନ୍ ଦେଖିଛି ଗୋଟାକରେ ପାଞ୍ଚଟା ଔଷଧ ଥିଲା ପାଞ୍ଚଟା ଔଷଧରୁ ଚାରିଟା ଔଷଧ ତାକୁ ମିଳିଛି ଗୋଟେ ଔଷଧ ଯେଉଁଟା ପ୍ରୋଷ୍ଟେଟ୍ ପାଇଁ ଯେଉଁ ଜିନିଷଟା ସେଇଟା ଆମ ହସ୍ପିଟାଲରେ ନାହିଁ ତାଙ୍କୁ ସେଇଟା ଲେଖିଥିଲେ ଆଉ ଗୋଟେରେ ଗୋଟେ ଟ୍ରମାଡଲ୍ ବୋଲି ଗୋଟେ ଟାବ୍ଲେଟ୍ ନଥିଲା ଆମ ପାଖରେ ହେଲା ସେଇଟା କିନ୍ତୁ ତାର ଅଲ୍ଟରନେଟିଭ୍ ଆମ ପାଖରେ ଅଛି ସିଏ ଆମେ ଦୁଇଟା ଯାକ ଇନକ୍ୱାରି କରିଛୁ ଆଉ ମୁଁ ସେଇଟା ବି ଲେଖିଦେଇଛି ଆମେ ସେଇଟା ଆକ୍ଚୁଆଲି ନିରାମୟଟା ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ବୁଝୁଛନ୍ତି ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ପାଖକୁ ଆମେ ଲେଖିଦେଇଛୁ ସିଏ ଇନକ୍ୱାରି କରିକି ଆମକୁ ସୋମବାର ଦିନ ଜଣାଇବେ ଗୋଟିଏ ପଟେ ସରକାରୀ ଡାକ୍ତରଖାନାରେ ରୋଗୀଙ୍କୁ ମାଗଣାରେ ଔଷଧ ଯୋଗାଇ ଦେଉଥିବା କଥା କହି ସ୍ୱାସ୍ଥ୍ୟ ବିଭାଗ ବାହା ବାହା ନେଉଥିବା ବେଳେ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲରେ ରୋଗୀ ଖୋଲିଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅସଲ ମୁଖା ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍।